ବୁଦ୍ଧି ହେଉଛି ଗୋଟିଏ ମଞ୍ଜି, ଯାହାକୁ ସଂକଳ୍ପ ରୂପକ କ୍ଷେତରେ ଲଗାଇ କର୍ମ କଲେ ମଞ୍ଜିଟା ହୋଇଥାଏ ବୃକ୍ଷ। କଳ୍ପନାର ଫୁଲ ଫଳେ ଭରି ଉଠେ, ଆଉ ସେଇ ଫଳଟାକୁ ଜୀବନ ସାରା ଆନନ୍ଦରେ ଭକ୍ଷଣ କରିବାକୁ ପଡ଼ିଥାଏ। କଣ ଭାବି ହସୁଛନ୍ତି ମୋହ ମନ୍ତ୍ରୀ କୁଟୀର? ଏଇ ତୁମରି କଥା। ତୁମେ ହେଉଛ ଏ ବିଶାଳ ଅବନ୍ତୀ ରାଜକଟକର ସେନାଧ୍ୟକ୍ଷ। ହସ୍ତରେ ଧରିଛ ଅସ୍ତ୍ର ସୁରକ୍ଷା ଦେବା ପାଇଁ ଏ ନିରୀହ ଜନତା, କିନ୍ତୁ ତୁମେ ନିଜେ ଅସୁରକ୍ଷିତ ସେନାପତି ମହାଶୟ। ଅସୁରକ୍ଷିତ ମାନେ? ହଁ ସେନାପତି ମହାଶୟ, ତୁମର ଏଠାରେ ମିତ୍ର ବାନ୍ଧବ ବୋଲି କେହି ନାହାନ୍ତି। ତୁମେ ମାତ୍ର ରାଜା ଯଶୋବନ୍ତଙ୍କର ସେବକ। ମହାମନ୍ତ୍ରୀ ନିର୍ଦ୍ଦେଶ ପାଳକ ଚାକର। ମହାମନ୍ତ୍ରୀ ଏ କଥା କହିବାର ଉଦ୍ଦେଶ୍ୟ ସେନାପତି ମହାଶୟ, ମହାମନ୍ତ୍ରୀ ବୃକ୍ଷରେ ଯେ ପର୍ଯ୍ୟନ୍ତ ଫଳମାନ ଥାନ୍ତି ତାରି ପାଖକୁ ସମସ୍ତେ ଆସନ୍ତି, ଆଉ ଫଳକୁ ଖାଆନ୍ତି, ଆଶ୍ରୟ ମଧ୍ୟ ନିଅନ୍ତି, ଆଉ ପ୍ରଶଂସା ମଧ୍ୟ କରନ୍ତି। ଯେଉଁ ଦିନ ଫଳଟା ସରିଯାଏ ସେ ଗଛଟା ଏକା ହୋଇଯାଏ। ଏକା। ମହାମନ୍ତ୍ରୀ ତୁମେ ତଥାପି ବୁଝିପାରିଲ ନାହିଁ ସେନାଧ୍ୟକ୍ଷ ମହାଶୟ। ତୁମ ବାହୁରେ ଶକ୍ତି ଥିବା ପର୍ଯ୍ୟନ୍ତ ତୁମର ସ୍ଥାନ ଅଛି ଏ ଅବନ୍ତୀ ରାଜକଟକରେ। ଯେଉଁଦିନ ତୁମର ଶକ୍ତି ସରିଯିବ ମହାମନ୍ତ୍ରୀ ତୁମେ ହେବ ଅନିର୍ଦ୍ଦିଷ୍ଟ ପଥର ପାଟୋଇ। ତମେ ଠିକ କହିଛ ମହାମନ୍ତ୍ରୀ କୁଟୀର। ମଣିଷ ହୋଇ ଜନ୍ମ ହେବାଟା ମୋର ଅବସ୍ଥା। ଗଛ ନାଇଁ ସେନାପତି ମହାଶୟ, ନାଇଁ। ଭଗବାନ ତୁମକୁ ଜନ୍ମ ଦେଲେ, ଆଉ ରୂପ ମଧ୍ୟ ଦେଲେ, ଆଉ ନାମ ମଧ୍ୟ ଦେଲେ, ଆଉ ଦୁନିଆ ନାମକ ବିଶାଳ ଖେଳ ପଡ଼ିଆ ମଧ୍ୟ ଦେଲେ। ମହାମନ୍ତ୍ରୀ ଆଉ ତୁମେ କର୍ମଠ ହୋଇ ଭାଗ୍ୟ ବା ଭଗବାନକୁ ନିନ୍ଦା କରୁଛ। ମୁଁ ଆଉ କଣ କରିପାରିବି ମହାମନ୍ତ୍ରୀ କୁଟୀର? ଏ କର କପଟ, କର୍ମ କୌଶଳ ମମତ କୁକାଟ, କର କପଟ। ମହାମନ୍ତ୍ରୀ ଯଶୋବନ୍ତ ଏକ କନ୍ୟା ଅନୁସୟା ରୂପ। ଯଶୋବନ୍ତ ଏକ କନ୍ୟା ଅନୁସୟା ରୂପ। ତାର କର ଧରି ତୁମେ ଆକଟ, କର କପଟ। ବସିବ ଏ ସିଂହାସନ, ହୋଇବ ତୁମ୍ଭେ ରାଜା। ବସିବ ଏ ସିଂହାସନ, ହୋଇବ ତୁମ୍ଭେ ରାଜା। ସଦସ୍ୟ ବିବେ ତୁମ୍ଭ ସେରାଟ, କର କପଟ। ভগবীর সবেসন পরিবর্তন ভগবীর সবেসন পরিবর্তন ছটপট কর কপট। ତୁମେ ମତେ ରାଜାଙ୍କର ବିରୋଧୀ ହେବା ପାଇଁ ହେଉଛ ନିର୍ଦ୍ଦେଶ। ମୁଁ ପୁଣି ବିବାହ କରିବି ରାଜକନ୍ୟା ଅନୁସୟା। ନାଇଁ ସେନାଧ୍ୟକ୍ଷ, ନାଇଁ। ଦୂରରୁ ପାହାଡ଼ ବା ପର୍ବତକୁ ଦେଖି ସମସ୍ତେ କରିଥାନ୍ତି ଭୟ, ମାତ୍ର
ক্ষণ মাত্র পরিশ্রম করে ସମସ୍ତେ ହୋଇଥାନ୍ତି ପାରେ। ମନ୍ତ୍ରୀ ସେନାପତି ମହାଶୟ, ମନ୍ତ୍ରୀ ତୁମର ଏଠାରେ ମିତ୍ର ବାନ୍ଧବ ବୋଲି କେହି ନାହାନ୍ତି। ତୁମର ସମସ୍ତେ ହେଉଛନ୍ତି ଶତ୍ରୁ, ମାନେ ଚିର ଶତ୍ରୁ। ମହାମନ୍ତ୍ରୀ ମହାମନ୍ତ୍ରୀ ନା ଅବଶ୍ୟ ତମେ ଠିକ କହିଛ। ମହାମନ୍ତ୍ରୀ କୁଟିଳ ଓ ମୋର ଭବିଷ୍ୟତ ଗଢ଼ିବି ଏଇ ନିଜର କରରେ। ଅହର ଦସ୍ୟତ ସ୍ୱୀକାର କରି ମୋ ଭବିଷ୍ୟତକୁ ଧ୍ୱଂସ କରିପାରିବି ନା। ନାଇଁ, କେବେ ନୁହେଁ। ବାଟ ଚାଲିବାକୁ ଚେଷ୍ଟା କର ନାହିଁ ରଣସିଂହ। ଏ ମହାରାଜ ପ୍ରଣାମ ଘେନନ୍ତୁ ମୋରି। ନିଜେ ନିଜର ଚଲାପଥକୁ ଠିକ କର ରଣସିଂହ, ନିଜେ ନିଜର ଚଲାପଥ ଠିକ କର। ମୁଁ ଠିକ ଅଛି ମହାରାଜ, ମୁଁ ଠିକ ଅଛି। ରଣସିଂହ, ମଣିଷ କୌଣସି ବସ୍ତୁକୁ ପାଇବା ପାଇଁ ଯେତିକି ଆନନ୍ଦ ଥାଏ, ପ୍ରାପ୍ତି ପରେ ସେ ସେତିକି ଆନନ୍ଦ ରୁହେ ନାହିଁ। କିନ୍ତୁ ସେ ବସ୍ତୁ ଦିନେ ଦିଏ ଦାରୁଣ ଦୁଃଖ। ମହାରାଜ, ପୁନର୍ଜନ୍ମର କର୍ମର ଫଳ। ଏ ଜନ୍ମର ପିତା ମାତା ଶ୍ରୀକୃଷ୍ଣ ମହାରାଜ ରଣସିଂହ, ଆଉ ପରମ ମିତ୍ରମାନଙ୍କ ସହଜ ନେଇ ଭାଗ୍ୟ ଗଢ଼ା ହୁଏ ମହାରାଜ। ବିନାଶ ନବର୍ତ୍ତନ୍ତି କବିତା ବନିତା ଲତା। ନିଜର ଶତ୍ରୁକୁ ବଡ଼ ନ ଭାବି ନିଜର ଶକ୍ତିକୁ ବଡ଼ ଭାବିବା ଉଚିତ ମହାରାଜ। କାରଣ ମଣିଷ ବୁଦ୍ଧି ବିଚାରି ପ୍ରାପ୍ତ ହୁଏ ଦୈବତ୍ୟ ସମ୍ମାନ। ମହାରାଜ, ମୁଁ ତୁମକୁ ଘୃଣା ଭର୍ସନା କରୁନାହିଁ ରଣସିଂହ, ମୁଁ ତୁମକୁ ଘୃଣା ଭର୍ସନା କରୁନାହିଁ। ମହାରାଜ, ମୁଁ କାହାରି ଦସ୍ୟତ ସ୍ୱୀକାର କରି ମୋ ଭବିଷ୍ୟତକୁ ଧ୍ୱଂସ କରିବାକୁ ଚାହେଁ ନା। ମୁଁ ସ୍ୱାଧୀନ ଜୀବନ ଯାପନ କରିବାକୁ ଚାହେଁ। ଓହୋ, ମୁଁ ସ୍ୱାଧୀନ ଜୀବନ ଯାପନ କରିବାକୁ ଚାହେଁ। ଆଶ୍ଚର୍ଯ୍ୟ! ଆରେ ମୋହର ସେନାପତି ହୋଇ ମୋ କଥାକୁ ମାନିବା ପାଇଁ ବାଧ୍ୟ ନୁହେଁ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ସ୍ୱାମୀ, କାହାର ମନକୁ କଠୋର ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ ସ୍ୱାମୀ। ନାଇଁ ରାଣୀ, ନା, ମୁଁ ହେଉଛି ଅବନ୍ତୀ କଟକ ରାଜା ବୀର ଦଶବନ୍ତ। ହେଲେ ସ୍ୱାମୀ, ଏ ଦୁନିଆର ପରା ସମସ୍ତଙ୍କର ସ୍ୱାଧୀନତା ଅଛି। ରାଣୀ, ଯିଏ ମୋ ବିରୁଦ୍ଧରେ ଯିବ ମୁଁ ତାକୁ କେବେ ନ କରିବି କ୍ଷମା। ତାକୁ ଦେବି ଦଣ୍ଡ ରାଣୀ, ତାକୁ ଦେବି ଦଣ୍ଡ। ନାଇଁ ସ୍ୱାମୀ, ସେ ଅନ୍ୟାୟ ପଥରେ ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ। ରାଣୀ, ହଁ ସ୍ୱାମୀ, ଯେଉଁମାନେ ଭଗବାନଙ୍କ ନାମ ଜପ କରି ଭିକ୍ଷାବୃତ୍ତି କରନ୍ତି, ଯେଉଁମାନେ ବିଶ୍ୱାସୀ ହୋଇ ବିଶ୍ୱାସଘାତକ କରନ୍ତି, କିନ୍ତୁ ସେମାନେ ହେଉଛନ୍ତି ମହାପାପୀ। ସେମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ ରାଣୀ, ସେମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ସ୍ୱାମୀ ନାଇଁ। ରାଣୀ, ସ୍ୱାମୀ, ରାଣୀ, ତୁମେ ଯଦି ସେ ପଥରେ ଯିବ, କନ୍ୟା ହେଉଛି ଆମର ଏକମାତ୍ର। ରାଣୀ, ହେଲେ ତା ପ୍ରତି ଅବିଚାର ହୋଇଯିବ ସ୍ୱାମୀ, ଅବିଚାର ହୋଇଯିବ। ନାଇଁ ରାଣୀ, ନାଇଁ, ମୋ ବିରୁଦ୍ଧେ ଯିଏ ଯିବ ନ ଛାଡ଼ିବି କେବେ। ଆରେ ମୋ ବିରୁଦ୍ଧେ ଯିଏ ଯିବ ନ ଛାଡ଼ିବି କେବେ। ରାଜଦଣ୍ଡେ ଦଣ୍ଡ ଦେବି ଶତ୍ରୁ ଯେ ହୋଇବେ। ମୋ ଶାସନେ ନ ରଖିବି ଲାଞ୍ଛନା କଳଙ୍କ। ମୋ ସଂସାରେ ନ ରଖିବି ଲାଞ୍ଛନା କଳଙ୍କ। ଜୀବନ ପାଉଛି ସିଏ ଜୀବନ ଫଳକ।
লিখিবি কি অতিম বংশ ইতিহাসে উজ্জ্বল নক্ষত্র পরি নর্মতে ভাসে স্বামী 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 उतार निस्वार्थपर मनीष मानक ठारे शांति बास तमे क्रोध हिंसा करी नष्ट करो नहीं कहार भविष्य कन्या हेउछि एकमात्र कन्या ता भविष्य कथा चिंता कर स्वामी ता भविष्य कथा चिंता कर ताकू आमे विवाह करी कनक बेटी आमे करिबा शांतिर विश्राम स्वामी आमे करिबा शांतिर विश्राम धिम दन दन दे दे धिम दन दन